ଯେତେବେଳେ ଆମେ ମରିବା ଆମେ ଆମ ସହିତ କିଛି ନେଇ ନ ଯାଉ। ପଦ୍ମ ନୁହେଁ, ସମ୍ପତ୍ତି ନୁହେଁ, ସୁନା ମଧ୍ୟ ନୁହେଁ, ଆମ ଲୁଚାଇବାକୁ ଯୋଜନା କରିଥିବା ଦାଗ ମଧ୍ୟ ନୁହେଁ। ଆମେ ଖାଲି ହାତରେ ଛାଡ଼ି ଯାଉ ଆମର ପକେଟ ସହିତ ସମ୍ପୂର୍ଣ୍ଣ ଖାଲି। ଆମର ଫଟୋ ରଖାଯାଇଛି କିଛି ଦ୍ରୟର, ଯେହେତୁ ଆମର ହସ କେହି ବାଣ୍ଟି ପାରିବେ ନାହିଁ। ଜଣେ ଉତ୍ତରାଧିକାରୀ ଘର ପାଆନ୍ତି, ଅନ୍ୟ ଜଣେ ମୁଦି ପାଆନ୍ତି ଯାହା ସେ କେବେ ପିନ୍ଧି ନାହାନ୍ତି। ସର୍ବାଧିକ ବିଶ୍ୱସ୍ତ ଉତ୍ତରାଧିକାରୀ ଉତ୍ପତ୍ତିର ଯତ୍ନ ନେବାର ମୁଣ୍ଡ ବିନ୍ଧା ହୁଏ। ଲାଲରେ ସ୍ୱର ଉଠିଥାଏ ଲୁଚି ରହିଥିବା ଆଗ୍ରହ ପ୍ରକାଶ କରିବା। ସେମାନେ ଯାହା ନେଇପାରିବେ ସେ ବିଷୟରେ ଆମର ସମ୍ପତ୍ତିରୁ ଯେତେବେଳେ ଆମେ ମରିବା ଆମେ ଖାଲି ହାତରେ ଛାଡ଼ି ଯାଉ। ଆମେ ଆମର ପରିଚୟ ପତ୍ର ମଧ୍ୟ ନେଉନାହୁଁ। ଆମେ ଚାବି ଛାଡ଼ିଲୁ, ଆମେ ଗାଡ଼ି ଛାଡ଼ିଲୁ, ଆମେ ଦୁର୍ଗ ଛାଡ଼ିଲୁ, ଆମେ ଟ୍ରିଙ୍କେଟ୍ ଛାଡ଼ିଲୁ। ଛାଡ଼ିବାର ସମୟ ସହଜ, ଲଢ଼ିବାର ସମୟ କଷ୍ଟକର। ଉତ୍ତରାଧିକାରୀ ମାନେ ପ୍ରସାଦ ପାଇଁ ଲଢ଼ିବେ, ଚାମ୍ବର ପାତ୍ର ପାଇଁ, ଏପରିକି ଟାଏଲେଟ୍ କାଗଜ ପାଇଁ ମଧ୍ୟ। କିନ୍ତୁ ଆମେ ଖାଲି ହାତରେ ଚାଲି ଯାଉ, ଆମେ ଆମର ପରିଚୟ ପତ୍ର ମଧ୍ୟ ନେଇ ନଥିଲୁ। ଆମର ପରିଚୟ ପତ୍ର କିଛି ଦ୍ରୟରେ ରହିଯାଏ। ଆମର ଫଟୋ ସମୟ ଧାରା ମଇନ ହୋଇଯାଏ, ଯେଉଁଠି ରହିଯାଏ। ଆମର କଦ ଅଛି ତାହା କିଏ ମନେ ରଖିବ। ଉତ୍ତରାଧିକାରୀ ମାନେ କେବଳ ଆମେ ଛାଡ଼ିଥିବା ଜିନିଷ ଚାହାନ୍ତି। ପାହାଡ଼ ଉପରେ ପ୍ରାସାଦ ହେଉ, ସନ୍ଥଙ୍କ ପ୍ରତି ଛବି ଛୁଞ୍ଚି, ରୋଷେଇ ଘର ସିଂ ପାଖରେ ଚୂର୍ଣ୍ଣ ପ୍ୟାନ୍ ହେଉ, ଚାମ୍ବର ପାତ୍ର ହେଉ, ଉତ୍ତରାଧିକାରୀ ମାନେ ଲଢ଼ିବେ ଆମେ ଛାଡ଼ିଥିବା ସବୁ କିଛି ଆମ ବ୍ୟତୀତ। ଜଣେ ଉତ୍ତରାଧିକାରୀ ଟେବୁଲ ପାଆନ୍ତି, ଅନ୍ୟ ଜଣେ କୁହନ୍ତି ମୁଁ ଗାଡ଼ି ରଖିବି, ମୁଁ ବାପାଙ୍କ ମୃତ୍ୟୁ ପୂର୍ବରୁ ଯତ୍ନ ନେଇଥିଲି। ଉତ୍ତରାଧିକାରୀ ମାନେ ବୈଠକ ଖାନାରେ ପୂର୍ବରୁ ଲଢ଼ି ସାରିଛନ୍ତି। ଆମର ଶବଦାହ ପୂର୍ବରୁ ସେମାନେ ଶିକାରିକା ଉପରି ମନେ ହୁଏ, ଯେଉଁମାନେ ହଲରେ ଆମର ବାସ୍ନା ମଧ୍ୟ ଚିହ୍ନଟ କରନ୍ତି। ଆମେ ମରିବା ସମୟରେ ଆମେ ଖାଲି ହାତରେ ଚାଲି ଯାଉ, ଆମେ ଆମର ପରିଚୟ ପତ୍ର ମଧ୍ୟ ନେଉନାହୁଁ। ଆମେ ଚାବି ଛାଡ଼ିଥାଉ, ଆମେ କାର ଛାଡ଼ିଥାଉ, ଆମେ ଦୁର୍ଗ ଛାଡ଼ିଥାଉ, ଆମେ ଟ୍ରିଙ୍କେଟ୍ ଛାଡ଼ିଥାଉ। ଛାଡ଼ିଯିବାର ସମୟ ସହଜ, ଲଢ଼ିବାର ସମୟ କଷ୍ଟକର। ଉତ୍ତରାଧିକାରୀ ମାନେ ମହଲ ପାଇ ଲଢ଼ିବେ, ଚାମ୍ବର ପାତ୍ର ପାଇଁ, ଏପରିକି ଟଏଲେଟ୍ ପେପର ପାଇଁ ମଧ୍ୟ। କିନ୍ତୁ ଆମେ ଖାଲି ହାତରେ ଚାଲି ଯାଉ, ଆମେ ଆମର ପରିଚୟ ପତ୍ର ମଧ୍ୟ ନେଉନାହୁଁ। ଏହା ଏକ ମହିମ ପ୍ରସଙ୍ଗ ହେଉ, ଏହା ଏକ ଯୁଦ୍ଧ ଖ୍ୟାବିଲ୍ ହେଉ, ଉତ୍ତରାଧିକାରୀ ମାନେ ସବୁ କିଛି ପାଇ ଲଢ଼ିବେ, କୌଣସି ସମାନ ଭାବେ ନାହିଁ। ସେମାନେ ସେମାନଙ୍କର ଅଂଶ ଚାହାନ୍ତି, ସେମାନେ ଏବେ ସବୁ କିଛି ପାଇ ଲଢ଼ିବେ। ସେମାନେ ଆମର ପୁରୁଣା ଯୋଜନା ପାଇ ଲଢ଼ିବେ, ସେମାନେ ଆମର ପରିଚୟ ପାଇଁ ଲଢ଼ିବେ, ସେମାନେ ଆମର ଚାଉଳର ପାତ୍ର। ଆମେ ଯାହା ଛାଡ଼ୁ ଖାଉ ତାହା ପରି ମାନେ